ନୂଆ ନିର୍ମାଣ ରାସ୍ତାନୁ ଉଠୁଛେ ପିଚୁ। ଠିକାଦାର ପୂର୍ତ୍ତ ବିଭାଗର ମନମାନି। ସରକାରୀ ଟଙ୍କା ହରିଲୁଟ ଅଭିଯୋଗ। ନିମ୍ନମାନର କାମ ବନ୍ଦ କରବାକେ ଦାବି। କାମ କେ ନେଇ ଅଞ୍ଚଳବାସୀଙ୍କର ଅସନ୍ତୋଷ। ବହୁଦିନର ଦାବି ଉତାରୁ ବୌଚିଲା ହରଭଙ୍ଗା ବ୍ଲକ ପୁରୁଣା କଟକ ଧଲପୁର ଗ୍ରାମ ଉନ୍ନୟନ ରାସ୍ତା ନିର୍ମାଣ କାମ ମୂଲ ହୋଇଥିଲା। ଏ ରାସ୍ତା ନିର୍ମାଣ ଲାଗି ରାଜ୍ୟ ସରକାର ଗ୍ରାମ ଉନ୍ନୟନ ବିଭାଗରୁ ପୂର୍ତ୍ତ ବିଭାଗକେ ହସ୍ତାନ୍ତର କରିଥିଲେ। ପୂର୍ତ୍ତ ବିଭାଗ ଏ ରାସ୍ତାର ନୂଆ ନିର୍ମାଣ ଲାଗି ବିଜ୍ଞପ୍ତି ଜାରି କରି ଟେଣ୍ଡର ପ୍ରକ୍ରିୟା ନେ ରାସ୍ତା ନିର୍ମାଣ କରବାକେ ଗୋଟେ ଘରୋଇ ଠିକା ସଂସ୍ଥାକେ ଦେଇଥିଲା। ଆଜକେ ପ୍ରାୟ ଦେଢ଼ ବଛରନୁ ଅତକା ସମୟ ହେବା। ପ୍ରକଳ୍ପ ପ୍ରାୟ 80% କାମ ଶେଷ ହୋଇଥିଲେ ବି ସାମାନ୍ୟ ସୂଚନା ଫଳ ଗୋଟେ ନାଇଁ ଲଗାବା ଠିକା ସଂସ୍ଥା। ସଂସ୍ଥାର କାର୍ଯ୍ୟଶୈଳୀ ଉପରେ ସ୍ଥାନୀୟ ବାସିନ୍ଦା ବାର ବାର ଅଭିଯୋଗ କରୁଥିଲେ ବି ଫଲ ଶୂନ। ତିନି ଦିନ ତଳେ ନିର୍ମାଣ ହୋଇଥିବା ରାସ୍ତାନୁ ପିଚୁ ଉଠି ଯାଉଥିବାର ବେଲକେ ଇତାର ସ୍ଥାୟିତ୍ୱକେ ନେଇକରି ପ୍ରଶ୍ନ ଉଠାଇଛନ୍ ସ୍ଥାନୀୟ ବାସିନ୍ଦା। ନିମ୍ନମାନର କାମକେ ବନ୍ଦ କରିବା ସାଙ୍ଗେ ଠିକାଦାର ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ ଅଞ୍ଚଳବାସୀ। ଆମର ବୌଦ୍ଧ ଜିଲ୍ଲାର ପୁରୁଣା କଟକରୁ ଧଳପୁର ପିଡବ୍ଲୁ ଅଧୀନରେ ଚାଲୁଥିବା ରାସ୍ତା 13 କିଲୋମିଟର ଯାହାର ଦୈର୍ଘ୍ୟ ସେ ବର୍ତ୍ତମାନ କାର୍ଯ୍ୟ ଚାଲୁଛି। ଆଉ ଆମେ ଦେଖୁଛୁ କାର୍ଯ୍ୟଟି ଅତ୍ୟନ୍ତ ନିମ୍ନମାନର ହେଉଛି। ଆଉ ୟାଙ୍କର ଯେଉଁ ଆଷ୍ଟାଣ୍ଡ ଇଞ୍ଜିନିୟର ଆଉ ଏକ୍ଜୁଟ ଇଞ୍ଜିନିୟର ଅଛନ୍ତି ପିଡବ୍ଲୁ ଡିପାର୍ଟମେଣ୍ଟର ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରହୁନାହିଁ। ତେଣୁ ଏଇ ରାସ୍ତାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯାହାକି ଆଠମଲ୍ଲିକ ଧଳପୁର ସେତୁକୁ ସଂଯୋଗ କରୁଛି। ଦୁଇ ତିନି ଦିନ ହେଲା କାମ ହେଲା ପରେ ବି ପିଚୁ ଉଠିଯାଉଛି। ଏତେ ନିମ୍ନମାନର ଏମାନେ କାମ କରିଛନ୍ ଯାହାକି ଠିକାଦାର ଆଉ ଆମର ଏଇ ବୌଦ୍ଧ ପ୍ରଶାସନ ଏହାର ମଧୁଚନ୍ଦ୍ରିକାରେ ହିଁ କାମ ହେଇଯେ। ତୁରନ୍ତ ତାକୁ ନୂତନ ଭାବରେ କରବାର୍ ଲାଗି ବାଧ୍ୟ ନା ହେଲେ କିନା ତ ଏଇ ରାସ୍ତାରେ ଲୋକ ବହୁତ ପ୍ରକାର ଅସୁବିଧାରେ ଲୋକ ସମ୍ମୁଖୀନ ହେବେ। ସେତେବେଳକୁ ଆମେ ସମ୍ମୁଖୀନ ହେବାର ତ ଛାଡ଼ କଥା, ବର୍ତ୍ତମାନ ନାଇଁ କଲେ ଆମେ ଜନସାଧାରଣ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବଡ଼ ଧରଣରେ ଆନ୍ଦୋଳନ କରବାର୍ ଲାଗି ଆମେ ବାଧ୍ୟ। ପେଟି ଠିକା ସଂସ୍ଥା ମାଧ୍ୟମରେ ତିଆରି ହେଉଥିବାର ଏଇ ରାସ୍ତା ଉପରେ ପୁରୁଣା କଟକ ତିଲେଶ୍ୱର ପୀତାମ୍ବରପୁର ଲୁଣିବାହାଲ ଧଲପୁର ଆରୁ ରାମଗଡ଼ ପଞ୍ଚାୟତର ପ୍ରାୟ 50 ନୟତକା ଗାଁ ଲୋକେ ନିର୍ଭର କରିଥିସନ୍। ସବୁଦିନେ ରାସ୍ତା ଉପରେ ଶହ ଶହ ଗାଡ଼ି ମୋଟର ଯିବାଆସବା କରିଥିସି। ରାସ୍ତାର 10 ମିଟର ପ୍ରସ୍ତ ନିୟମ ରହିଥିବା ବେଲକେ ଠିକା ସଂସ୍ଥା ବଜାର ଭିତରେ ମାତ୍ର 6 ମିଟର ପ୍ରସ୍ତ ରାସ୍ତା ନିର୍ମାଣ କରୁଛେ। ସବୁକେ ବେଖାତିର କରି କମ୍ ଚଉଡ଼ା କରି ସରକାରୀ ଅର୍ଥ ହରିଲୁଟ କରିବାକେ ବସିଛେ ଠିକା ସଂସ୍ଥା। ଏ ବାବଦରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରିବା ସାଙ୍ଗେ ଖୁବ୍ ଜଲ୍ଦି ରାସ୍ତା କାମ ପୁରା ହେବା ବୋଲି କହିଛନ୍ତି ଜିଲ୍ଲାପାଳ। ପୁରୁଣା କଟକ ଧଳପୁର ପିଡବ୍ଲୁ ରୋଡ୍ ଯାହା ବର୍ତ୍ତମାନ ସରକାରଙ୍କ ତରଫରୁ ଟେଣ୍ଡର ଡାକିକରି ଜଣେ କନଷ୍ଟ୍ରକ୍ସନ୍ କମ୍ପାନୀ କାମ କରୁଛେ, ଅତି ନିମ୍ନମାନର କାମ କରୁଛେ। ଯାହାଫଳରେ ଗତକାଲି ଆମର ଧଳପୁର ଛକ ଉପରେ ଯେନ୍ ପିଚୁ ଢଳେଇ ହୋଇଥିଲା, ପିଚୁ ଗୁଡ଼ାକ ସାଙ୍ଗେ ସାଙ୍ଗେ ଢଳେଇ ହେବାର ଜଷ୍ଟ ଅଧା ଘଣ୍ଟା ଘଣ୍ଟେ ପରେ ଆମେ ଯେତେବେଳେ ପରୀକ୍ଷା କନୁ ପିଚୁ ଗୁଡ଼ା ସବୁ ଉଠିଯାଉଛେ। ଏପରି କାମ ଯଦି ଜାରି ରହେ ତାହେଲେ ମୋତେ ଲାଗୁଛେ ବର୍ଷେ ବି କାମ ନାହିଁ ଯେ ପିଚୁ ସବୁ ଉଠି ପଡ଼ବା ଏବଂ ଅତ୍ୟନ୍ତ ନିମ୍ନମାନର କାମ ବୋଲି ଆମର ଅଞ୍ଚଳବାସୀ ଆମେ ମର୍ମାହତ। ତାପରେ ମୁଁ କିଛି କମ୍ପ୍ଲେନ୍ ପାଇନି, ତଥାପି ଯେହେତୁ ଆପଣ କହିଲେଣି ମୁଁ ତାକୁ ଉପରେ ନିଶ୍ଚିତ ଭାବେ ଅନୁସନ୍ଧାନ କରିବି। ଯଦି ସେଭଳିଆ କିଛି ଥିବ ତାପରେ ଆମେ ଯାହା ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ନିଶ୍ଚୟ ନିଆଯିବ। ରାଜ୍ୟ ସରକାର ସବୁ ଗାଁକେ ଗମନାଗମନ ସୁବିଧା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବାର ବେଲକେ ବିଭାଗୀୟ ଜନ୍ତିଆରୁ ଠିକାଦାରଙ୍କର ଆତ୍ମସାତ ନୀତି ଗମନାଗମନର ବିକାଶ ନେ ବାଧା ସୃଷ୍ଟି କରୁଛେ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।